Oh, no, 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 no. কোনটা খেয়েছিল? হ্যাঁ তার মানে বুঝুন এটা কত খোলা খোলা ମୁଁ ତତେ କହିବି ଖଣ୍ଡ ହେଇଯିବ ମୋତେ ବାଳ କିଛି ଦେଖିବି କାଲି ମୁଁ ତତେ ବାଳ ଖଣ୍ଡ ଥରେ ନା ଉଠେ ତୁ ତ ଗାଲ ମାରି ସିଝେଇ ଦେବି ହଁ ମୁଁ ଖଣ୍ଡ ହେଇନା ଫେର ଦେବି କଣ ହେଇବ ସବାଇ ହଁ କଣ ସଳା ଏଇଟା ଶଶୁର ନା ଧରିବି ସଳା ମୋର Oh, no, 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 no.